ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ 10ମ ଶ୍ରେଣୀ ସାହିତ୍ୟ ବହିର IA2 ଏକ୍ଜାମ୍ ପାଇଁ ଚିଲିକାରେ ସାୟନ୍ତନ ଦୃଶ୍ୟର କିଛି MCQ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆମେ ଏବେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ରାଧାନାଥ ରାୟ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ମଧୁସୂଦନ ରାଓ। କିଏ ଚିଲିକାରେ ସାୟନ୍ତନ ଦୃଶ୍ୟର କବି? ନା ରାଧାନାଥ ରାୟ। ନେକ୍ସଟ ଯିବା, ରାଧାନାଥ ରାୟ କେଉଁ କବି ରୂପେ ପରିଚିତ? ରାଧାନାଥ ରାୟ କବି ସୂର୍ଯ୍ୟ, କବିମୌଳି, କବିବର, କବି ରୂପ। କେଉଁ କବି ରୂପେ ପରିଚିତ? ନା କବିବର ରାଧାନାଥ ରାୟ। ନିମ୍ନୋକ୍ତ ମରୁ କେଉଁଟି କବିଙ୍କର ଅନୁଦିତ କୃତି? ମେଘଦୂତ, ଚିଲିକା, ଉଷା, କେଦାର ଗୌରୀ। କେଉଁଟି? ମେଘଦୂତ। ଚିଲିକା ପୁସ୍ତକ କବିଙ୍କର କେଉଁ ପ୍ରକାର କାବ୍ୟ ଅଟେ? କାବ୍ୟ, ଚଉପଦୀ, ଚଉତିଶା, ଖଣ୍ଡବାକ୍ୟ। କେଉଁ ପ୍ରକାର? ଖଣ୍ଡବାକ୍ୟ। ଉକ୍ତ ପଦ୍ୟଟି କବିଙ୍କର କେଉଁ କାବ୍ୟରୁ? ପାର୍ବତୀ, ଚିଲିକା, ଉଷା, ଉର୍ବଶୀ। ତ ଚିଲିକା କାବ୍ୟ। କବିତାରେ ଚିଲିକାର କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି? ସନ୍ଧ୍ୟାକାଳୀନ, ରାତ୍ରିକାଳୀନ, ପ୍ରାତଃକାଳୀନ, କେନ୍ଦ୍ର ଶକ୍ତି। ସନ୍ଧ୍ୟାକାଳୀନ। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ଏବେ ଶବ୍ଦଟି କେଉଁ ସମୟକୁ ସୂଚାଉଛି? ରାତ୍ରିକାଳ, ମାହ୍ନ, ଅପରାହ୍ନ ଆଉ ସାୟଂକାଳ। ନା ସାୟଂକାଳକୁ। ମୀନଜୀବୀମାନଙ୍କର ନାବ କେଉଁ ଆକାରେ ଦେଖାଯାଉଅଛି? ଛାୟାକାରେ, ସ୍ପଷ୍ଟାକାରେ, ଅନ୍ଧକାରେ, ଦିବାକାରେ। ନା ଛାୟାକାରେ। ଭାଲେରୀ ଶିଖରେ ସନ୍ଧ୍ୟାତାରା ଦେଖି କେଉଁମାନେ ଘଟିକା ଟେକି ଦେଇ ଉଲ୍ଲସିତ ହୋଇଛନ୍ତି? ବାଟୋଇ, ପର୍ଯ୍ୟଟକ, ମତ୍ସ୍ୟଜୀବୀ, ଗ୍ରାମବାସୀ। ତ କେଉଁମାନେ? ମତ୍ସ୍ୟଜୀବୀମାନେ। ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? ନୌକାମାନ, ଜାହାଜମାନ, ସୂର୍ଯ୍ୟାସ୍ତ, ପଟ୍ଟିକାମାନ। କ'ଣ ହେଉଥିଲା? ନା ନୌକାମାନ। ଭାଲେରୀ ଶିଖରେ କ'ଣ ଦେଖି ମୀନଜୀବୀମାନେ ପାଲ ଟେକି ମହା ଆନନ୍ଦରେ ଆସନ୍ତି? ସବୁଜ ବନ, ସନ୍ଧ୍ୟାତାରା, ପ୍ରସିଦ୍ଧ ଦେବୀ ମନ୍ଦିର, ଧ୍ରୁବତାରା। କ'ଣ ଦେଖିକି? ନା ସନ୍ଧ୍ୟାତାରା। କେଉଁମାନଙ୍କ କଣ୍ଠରୁ କବି ସୂର୍ଯ୍ୟ ଗୀତାମୃତ ଶୁଣାଯାଉଥିଲା? ଗ୍ରାମବାସୀ, ପର୍ଯ୍ୟଟକ, ମତ୍ସ୍ୟଜୀବୀ, କର୍ମଜୀବୀ। କେଉଁମାନଙ୍କରୁ? ନା ମତ୍ସ୍ୟଜୀବୀଙ୍କ ଠାରୁ। ବଳଦେବ ରଥ କେଉଁ କବି ରୂପେ ପରିଚିତ? କବିମୌଳି, କବି ସୂର୍ଯ୍ୟ, କବିବର, କବିରତ୍ନ। ଆମେ କ'ଣ ଯେ କବି ସୂର୍ଯ୍ୟ, ବଳଦେବ ରଥ। ନେକ୍ସଟ ଯିବା, ନେକ୍ସଟ ହେଉଛି ଆମର 14 ନମ୍ବର। ବଳଦେବ ରଥଙ୍କ କେଉଁ କବିତା ପୁସ୍ତକ? ବଳଦେବ ରଥଙ୍କ କେଉଁ କବିତା ପୁସ୍ତକ ଅମୃତ ସହ ସମାନ ବୋଲି କବି ବର୍ଣ୍ଣନା କରିଛନ୍ତି? କେଉଁ କବିତା ପୁସ୍ତକ? ବୈଦେହୀଶ ବିଳାସ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ। ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବି ସୂର୍ଯ୍ୟଙ୍କ ଗୀତତାନକୁ କାହା ସହ ତୁଳନା କରିଛନ୍ତି? ଉଲ୍ଲାସର ଆତ୍ମା, ଦୁଃଖର ଆତ୍ମା, ଆନନ୍ଦର ଆତ୍ମା, ବିଷାଦର ଆତ୍ମା। କାହା ସହିତ? ନା ଉଲ୍ଲାସର ଆତ୍ମା ସହିତ। ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? ଗୀତଦାନ, ନାବରାଜି, ଚିଲିକା ମରୁତ, ଦିଗଙ୍ଗନା। କିଏ ଅଧିଷ୍ଠାନ କରିଛି ନୀଳବକ୍ଷରେ? ନା ଗୀତଦାନ। କେଉଁମାନଙ୍କୁ କବିତାରେ କବି ମଧୁର ହାସିନୀ ବୋଲି କହିଛନ୍ତି? ପୁରଙ୍ଗନା, ସୁରାଙ୍ଗନା, ଦିଗଙ୍ଗନା, ବୀରଙ୍ଗନା। କେଉଁମାନଙ୍କୁ? ନା ଦିଗଙ୍ଗନା ମାନଙ୍କୁ। କବିତାରେ ଦୁକୁଳବାସିନୀ କାହା ପାଇଁ କବି ପ୍ରୟୋଗ କରିଛନ୍ତି? ଉଲ୍ଲାସର ଆତ୍ମା, ଦିଗଙ୍ଗନା, ଜ୍ୟୋତ୍ସ୍ନା, ନୀଳ ହ୍ରଦ। କାହା ପାଇଁ? ନା ଦିଗଙ୍ଗନାଙ୍କ ପାଇଁ। ଗଲାଣି ତ ଗଲା କଥାରେ ସଙ୍ଗାତ, ଶୁଣିଲା ପରେ ମନରେ କ'ଣ ସୃଷ୍ଟି ହୁଏ? ଭାବାନ୍ତର, କଥାନ୍ତର, ଅନ୍ୟାନ୍ତର, ଦିବ୍ୟାନ୍ତର। କ'ଣ ସୃଷ୍ଟି ହୁଏ? ଭାବାନ୍ତର। ସଙ୍ଗୀତ ଆବେଗରେ ମନ କେଉଁଠାକୁ ଗତି କରେ? ଜ୍ଞାନେନ୍ଦ୍ରିୟ ଦେଶେ, କର୍ମେନ୍ଦ୍ରିୟ ଦେଶେ, ଅତୀନ୍ଦ୍ରିୟ ଦେଶେ, ମନେନ୍ଦ୍ରିୟ। କେଉଁଠାକୁ ଗତି କରେ? ନା ଅତୀନ୍ଦ୍ରିୟ ଦେଶେ। ଗଲାଣି ତ ଗଲା କଥା ସଙ୍ଗାତ। ଗଲାଣି ତ ଗଲା କଥାରେ ସଙ୍ଗାତ। ଏହା କବିଙ୍କର କେଉଁ କାବ୍ୟର ଅଂଶ ବିଶେଷ? କିଶୋର ଚନ୍ଦ୍ରାନନ ଚମ୍ପୁ,
ଚନ୍ଦ୍ରକଳା ଭଜନ ଜଣାଣ। କେଉଁ କାବ୍ୟରେ? କିଶୋର ଚନ୍ଦ୍ରାୟନ ଚମ୍ପୁ। ଉକ୍ତ କବିତାରେ କିଏ ଲୀଳା ରଚନା କରିଛନ୍ତି ବୋଲି କୁହାଯାଇଛି? ଦିଗଙ୍ଗନା, ସନ୍ଧ୍ୟାଦେବୀ, ବାଗୀଶ୍ୱରୀ, ରାତ୍ରିଦେବୀ। କିଏ କରିଛନ୍ତି? ନା ବାଗୀଶ୍ୱରୀ। ଧନ୍ୟ ରଥେ। ଏଠାରେ ରଥେ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? କବିବର ରାଧାନାଥଙ୍କୁ, ବଳଦେବ ରଥଙ୍କୁ, ମଧୁସୂଦନ ରାଓଙ୍କୁ, ସୂର୍ଯ୍ୟମଣି ରଥଙ୍କୁ। କାହାକୁ କରିଛନ୍ତି? ନା ବଳଦେବ ରଥଙ୍କୁ। ଉତ୍କଳ ଭବନରେ କିଏ ମୃତ୍ୟୁଞ୍ଜୟ ବୋଲି ଉକ୍ତ କବିତାରେ କୁହାଯାଇଛି? ମୀନଜୀବୀଙ୍କୁ, କବିବରଙ୍କୁ, ଚିଲିକାବାସୀଙ୍କୁ, କବି ସୂର୍ଯ୍ୟଙ୍କୁ। କାହାକୁ? କବି ସୂର୍ଯ୍ୟଙ୍କୁ। ଯଶ ଯାହାର ଥାଏ ତାର ଶରୀର ଶ୍ମଶାନରେ ମାଟି ହୋଇଗଲେ ମୁଁ ସେ ପ ହୋଇଥାଏ। ତ ଅଂଶୁମାନ, କୀର୍ତ୍ତିମାନ, ଆୟୁଷ୍ମାନ ଆଉ ଦୀପ୍ତିମାନ। କେଉଁଟା ହେବ? ଆୟୁଷ୍ମାନ। ପୋତପାଳ ତରଣୀରେ କ'ଣ ଜାଣିଦେଲାଣି? ମଶାଲ, ଲଣ୍ଠନ, ଦୀପ, ଆଲୋକ। କ'ଣ? ମଶାଲ। ତରଣୀରେ ପୋତପାଳ ମଶାଲ ଜାଣିବାର କାରଣ କ'ଣ? ଅନ୍ଧକାର ଦୂର କରିବାକୁ, ଦିଗ ବାରିବାକୁ, ମୀନକୁ ଆକୃଷ୍ଟ କରିବାକୁ, ଗୃହକୁ ଫେରିବାକୁ। ପୋତପାଳ ମଶାଲ ଜାଣିବାର କାରଣ କ'ଣ? ନା ମୀନକୁ ଆକୃଷ୍ଟ କରିବାକୁ। ନେକ୍ସଟ ଯିବା। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? ତରୀ ଗର୍ଭକୁ, ପାପ ଗର୍ଭକୁ, ଚିଲିକା ଗର୍ଭକୁ, ଜାଲକୁ। କେଉଁଠିକି ଡେଇଁକି? ତରୀ ଗର୍ଭକୁ। ଡଙ୍ଗାକୁ ଡେଇଁ ପ୍ରାଣ ହାରୁଥିବା ମୀନ ସହିତ କବି କାହାକୁ ତୁଳନା କରିଅଛନ୍ତି? ଅହଙ୍କାରୀମାନଙ୍କୁ, ଅଜ୍ଞାନମାନଙ୍କୁ, ମୂର୍ଖମାନଙ୍କୁ, ଅକର୍ମାମାନଙ୍କୁ। କାହାକୁ? ନା ଅଜ୍ଞାନମାନଙ୍କୁ। ଅଜ୍ଞାନର ବିପରୀତ ଶବ୍ଦ କ'ଣ? ଏଇଟା ତ ବହୁତ ସହଜ। ଅଜ୍ଞାନର ବିପରୀତ ଶବ୍ଦ କ'ଣ ହେବ? ନା ଜ୍ଞାନୀ। ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷଣ କରେ? ସୌମ୍ୟ, କମ୍ୟ, ରମ୍ୟ, ଭୌମ୍ୟ। କେଉଁ ରୂପ? ରମ୍ୟ। ତରଙ୍ଗେ ଦୋହଲି ଦୋହଲି ଆସେ ଉପରୋକ୍ତ ଶୂନ୍ୟସ୍ଥାନକୁ ଉପଯୁକ୍ତ ପଦରେ ପୂରଣ କର। ଜାହାଜ, ପୋତ, ତରଣୀ, ବୋଇତ। କ'ଣ ହେବ? ବୋଇତ। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ନିରାଶା, ଆନନ୍ଦ, ଆଶା, ଉଲ୍ଲାସ। କାହାର? ଆଶା। ଦୀପଶିଖାର ଉଠିବା ପଡ଼ିବାକୁ କାହା ସହିତ ତୁଳନା କରାଯାଇଛି? ମଣିଷର ଯିବା ଆସିବା, ଜନ୍ମ ମୃତ୍ୟୁ ସହିତ, ଦୁଃଖୀ ମନର ଆଶା, ସୁଖୀ ଜୀବନର ନିଶା ସହିତ। କାହା ସହିତ? ନା ଦୁଃଖୀ ମନର ଆଶା ସହିତ। ନିଶା ଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ, ଗମ୍ଭୀର, କୋଳାହଳ, ସ୍ତବ୍ଧ। କେଉଁ ରୂପ? ନା ନିଶ୍ଚଳ। ନିବଲୟତି ଅବନୀ ହେଉଛି ନିଶ୍ଚଳ। ରେଖାଙ୍କିତ ପଦର ଅର୍ଥ କ'ଣ? ଆକାଶ, ଅଗ୍ନି, ପୃଥିବୀ, ଜଳ। ତ ଏଥିରେ ଆମେ କ'ଣ ଜାଣିଲେ? ରେଖାଙ୍କିତ ପଦଟି ନା ନିବଲୟତି ଅବନୀ ହେଉଛି ନିଶ୍ଚଳ। ତ ଏଠି ଆମେ ପୃଥିବୀ ବୋଲି ଜାଣିଲେ। ବୁଝିଲା? ନିବଲୟତି ଅବନୀ ହେଉଛି କ'ଣ? ପୃଥିବୀ। ଜ୍ୟୋତ୍ସ୍ନାଲୋକରେ ଜଳସ୍ଥଳ ଓ ଆକାଶମଣ୍ଡଳ ଅର୍ଥାତ୍ ସୃଷ୍ଟି କିପରି ଦେଖାଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? ପାରଧୌତ ପରି, ଜ୍ୟୋତ୍ସ୍ନା ବିଧୌତ ପରି, ଅତ୍ୟନ୍ତ ବିଶଦ, ଛାୟା ଆକାରରେ ଅତ୍ୟନ୍ତ ସ୍ପଷ୍ଟ। ତ ଏଠି କ'ଣ? ନା ପାରଦ ଧୌତ ପରି ଦେଖାଯାଉଛି। ହ୍ରଦର ନିମ୍ନ ଭାଗରେ କାହାର ପ୍ରତିବିମ୍ବ ଦେଖାଯାଉଛି? ମନ୍ଦିର, ଦୀପ, ସମୁଦ୍ରର, ପ୍ରସ୍ତରର। କାହାର ପ୍ରତିବିମ୍ବ ଦେଖାଯାଉଛି? ନା ଦୀପର। କ୍ଷୀରୋଦ ସଦର କିଏ ବୋଲି କବିତାରେ କୁହାଯାଇଛି? ଶିବ, ଇନ୍ଦ୍ର, ଚନ୍ଦ୍ର, ରତ୍ନାକର। କାହାକୁ କୁହାଯାଇଛି? ନା ଚନ୍ଦ୍ରକୁ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ରେଖାଙ୍କିତ ପଦର ଅର୍ଥ କ'ଣ? ପ୍ରସ୍ତରଖଣ୍ଡ, ବାଲିଗରଡ଼ା, ବୃକ୍ଷଲତା, ବାଲୁକା ରାଶି। ବାଲିଗରଡ଼ା। ସ୍ନିଗ୍ଧ ତରୁପତ୍ରରେ କାହାର ପ୍ରତିବିମ୍ବ ପ୍ରତିଜିତ ହୁଏ? ଚନ୍ଦ୍ର, ଇନ୍ଦ୍ର, ଶିବ, ଧ୍ରୁବତାରା। କାହାର? ନା ଚନ୍ଦ୍ର। ଚନ୍ଦ୍ରଚୂଡ଼ କବିତାରେ କାହାକୁ କୁହାଯାଇଛି? ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର। ଚନ୍ଦ୍ରଚୂଡ଼ କାହାକୁ କୁହାଯାଇଛି? ନା ଶିବଙ୍କୁ କୁହାଯାଇଛି। ନିଶିଥିନୀର ପ୍ରଭାବ କିଏ ପ୍ରଚାର କରୁ? ଝରଣାର ଝରନାଦ, ଜ୍ୟୋତ୍ସ୍ନାପୂର୍ଣ୍ଣ ରାତ୍ରି, ମତ୍ସ୍ୟଜୀବୀଙ୍କ କୋଳାହଳ, ପର୍ଯ୍ୟଟକଙ୍କ କୋଳାହଳ। କେଉଁଟା ପ୍ରଚାର କରୁଛି ନିଶିଥିନୀର ପ୍ରଭାବକୁ? ନା ଝରଣାର ଝରନାଦ। କଡ଼ା ହେଲା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ନିମ୍ନ କେଉଁ ଶବ୍ଦଟି ରାତ୍ରିକୁ ବୁଝାଉଛି? ପ୍ରତ୍ୟୁଷ, ନିଶିଥିନୀ, ଉଷା, ପ୍ରଦୋଷ। କେଉଁଟି? ନା ନିଶିଥିନୀ। ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କୁ ତନୁ ଭଳି କ'ଣ ଶୋଭାପାଉଛି ବୋଲି କବି କହିଛନ୍ତି?
ତରୁପତ୍ର, ବୃକ୍ଷରାଜି, ଛାୟା ମିଶ୍ରିତ ବନସ୍ଥଳୀ, ନାବ ଗୁଡ଼ିକ। କ'ଣ ଭଳି? ନା ଛାୟା ମିଶ୍ରିତ ବନସ୍ଥଳୀ। କଳିର ଉପଦ୍ରବରେ ଲୋକାଳୟ କିଏ ତ୍ୟାଗ କରିଛନ୍ତି? ଶାନ୍ତି, ଶୂନ୍ୟତା, ନୀରବତା, ଅଜ୍ଞାନତା। କିଏ ଲୋକାଳୟ ତ୍ୟାଗ କରିଛନ୍ତି କଳିର ଉପଦ୍ରବରେ? ଶାନ୍ତି। ଚିଲିକା ତୋହର ସ୍ୱଭାବନ ଡ୍ୟାସ୍ ଦୃଶ୍ୟ ସାୟନ୍ତନ। ଉକ୍ତ ପଦଟିରେ ଶୂନ୍ୟସ୍ଥାନ ପଦଟି ପୂରଣ କର। କ'ଣ କହିଲା? ନା ଚିଲିକା ତୋହର ଏଇ ସ୍ୱଭାବନ ଡ୍ୟାସ୍ ଦୃଶ୍ୟ ସାୟନ୍ତନ। ଉକ୍ତ ପଦଟିରେ ଶୂନ୍ୟସ୍ଥାନ ପଦଟି କ'ଣ ହେବ? ଜ୍ୟୋତ୍ସ୍ନାମୟ, ଦୈବଶୀଳମୟ, ବନୋତ୍ସବମୟ। ତ କିଏ ହେବ? ନା ବନୋତ୍ସବମୟ ହେବ। କ'ଣ ହେବ? ବନୋତ୍ସବମୟ ଘଟି ଠିକ୍ ହେବ। ଜୀବନ ପ୍ରତି କେଉଁ ବାର୍ତ୍ତା ଉକ୍ତ କବିତାକୁ ଅତି ସୁନ୍ଦର କରିଛି? ସତ୍ୟ ବାର୍ତ୍ତା, ଐତିହ୍ୟ ବାର୍ତ୍ତା, ଶାଶ୍ୱତ ବାର୍ତ୍ତା, ସୌନ୍ଦର୍ଯ୍ୟ ବାର୍ତ୍ତା। କେଉଁ ବାର୍ତ୍ତା କରିଛି? ନା ଶାଶ୍ୱତ ବାର୍ତ୍ତା। ମତ୍ସ୍ୟଜୀବୀମାନେ କାହା କଥା ଏକାନର ଭାଇ ମାସ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି? ଗୃହ କଥା, ଜୀବିକା କଥା, ଜୀବନ କଥା, ଚିଲିକା ସୌନ୍ଦର୍ଯ୍ୟ କଥା। ତ କେଉଁ କଥା ଭାବେ କି? ନା ଗୃହ କଥା। କାହାର ଶିଖର ସନ୍ଧ୍ୟାତାରେ ଦେଖାଯିବା କଥା କବି ଏହି କବିତାରେ କହିଛନ୍ତି? ପାରିକୁଦ, ମାଲୁଦ, ନଳବଣ, ଭାଲେରୀ। ନା ଭାଲେରୀ। ବୁଝିହେଲା? ତ କେଉଁଥିରେ? ନା ଭାଲେରୀ। ବୁଝିହେଲା? ଏଇଟା ଭାଲେରୀରେ ମନେ ରହିଲା। ଘଟା ତାହେଲେ ଆମେ କ'ଣ କହିଲେ? ନା ଭାଲେରୀ। ବୁଝିହେଲା? ଭାଲେରୀ। ଘ ଆନ୍ସର ହେଲା ଠିକ୍। ବୁଝିହେଲା? ତ ଏବେ ଆମେ କ'ଣ କରିବା? ନା ଆଜିର ଥିଲା ଇଏ ହେଲା ତୁମର କ'ଣ? ନା MCQ ଥିଲା IAT ଏକ୍ଜାମ୍ ପାଇଁ ଚିଲିକାରେ ସାୟନ୍ତନ ଦୃଶ୍ୟର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏଇଟା ତୁମର ଏକ୍ଜାମ୍ରେ ଆସିବାର ବହୁତ ପସିବିଲିଟି ଅଛି। ତ ତାକୁ ଘରେ ପୁଣି ଥରେ ଦୁଇ ଥର ଦେଖିକି ଭଲସେ ପ୍ରାକ୍ଟିସ୍ କରିବ। ଏତିକିରେ ଆମେ ଆମର ଆଜିର ଏଇ ବିଷୟଟି ବନ୍ଦ କରିବା। ନେକ୍ସଟ ଭିଡ଼ିଓରେ ପିଲାମାନେ ଅନ୍ୟ ଅଧ୍ୟାୟକୁ ଆଲୋଚନା କରିବା।